ମାତୃଭୂମି ଆସ ଫେରିଯିବା ଇ ପତ୍ରିକାର ଦ୍ୱିତୀୟ ବର୍ଷ ତୃତୀୟ ସଂଖ୍ୟା ମେ 2019 ସଂସ୍କରଣରେ ପ୍ରକାଶିତ କବି ମଧୁସ୍ମିତା ମହାପାତ୍ରଙ୍କ ଦ୍ୱାରା ଲିଖିତ ପରିବର୍ତ୍ତନ କବିତାଟି ମୁଁ ଆବୃତ୍ତି କରିବାକୁ ଯାଉଛି। ପରିବର୍ତ୍ତନ ଅବଶ୍ୟମ୍ଭାବୀ, ପରିବର୍ତ୍ତନ ଅନିବାର୍ଯ୍ୟ, ପରିବର୍ତ୍ତନ ସମୟର ଆହ୍ୱାନ। ହେଇପାରେ ସମୟ ଅଭିଶପ୍ତ ଏବେ, କିଛି ପରବାୟ ନାହିଁ। କିଏ ଜାଣେ ଆର ଘଡ଼ିରେ ଢାଳି ହେଇଯିବ ସୁଖ ସମୃଦ୍ଧିର ଉଜାଣି ସମୁଦ୍ର। ସଂଜ୍ଞା ବଦଳିଯିବ ରାତାରାତି, ପରିଚୟ ବି ବଦଳିଯିବ। ଏମିତି ବଦଳୁଛି ତ କୁ ଆବହମାନ କାଳରୁ ଚାଲିଚଳନ, ବେଶଭୂଷା, ପର୍ବ ପୁନେଇ, ଖାଦ୍ୟପେୟ, ରଙ୍ଗଢଙ୍ଗ, ବେପାର ବଣିଜ, ରୀତିନୀତି, ଏମିତି ଅନେକ କିଛି। କିନ୍ତୁ କାହିଁ ପରିବର୍ତ୍ତନ ହେଉଛି କି? ନିଚ ମାନସିକତାର, ଲୋଲୁପ ଦୃଷ୍ଟିର, ଗରିବର ପରିସ୍ଥିତିର। କାଲି ଯେ କ୍ରୀତଦାସ ଥିଲା, ଆଜି ସେ ଦାଦନ ଖଟୁଛି। ଆଖିର ଲୁହ ଓଠରେ ମାରି ଭୋକ ଶୋଷ ମେଣ୍ଟାଉଛି। କାଲି ଯେ ଭିକ ମାଗି ଚଳୁଥିଲା, ଆଜି ସେ ପ୍ଲାଟଫର୍ମରେ ପଡ଼ିଛି। ପେଟ ଚାଖଣ୍ଡ ପାଇଁ ଆଖି ତରାଟି ରାତି ପାହୁଛି। କାଲି ରାଜାଙ୍କ ଅନ୍ନ ଛତରରେ ଥାଳି ପାତୁଥିଲା, ଆଜି ବି ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଟଙ୍କିକିଆ ଚାଉଳ ଗୋଟାଉଛି। ଗରିବର ଲମ୍ବା ଧାଡ଼ିରେ ବିକୃତ ମାନସିକତାର ଧନୀ ବି ସାମିଲ ଅଛି। ସବୁ ତ ବଦଳୁଛି, ତେବେ ବଦଳୁନି କିଆଁ ଏ ପରିସ୍ଥିତି, ଏ ନୀଚ ମାନସିକତା? ଦୁର୍ନୀତି ଅଜଗର କ'ଣ ଏତେ ପରାକ୍ରମୀ? ସବୁଦିନେ ଗିଳୁଥିବ ଏମିତି ଗରିବର ଧନ ସମ୍ପତ୍ତି, ସୁଖ ଶାନ୍ତି? ହେଉ ପଛେ ସମୟ ଅଭିଶପ୍ତ ଏବେ, ବଦଳିବ ନିଶ୍ଚୟ ଏ ପରିସ୍ଥିତି। ଅଭ୍ୟୁଦୟ ହେବ ନିଶ୍ଚୟ ଚିନ୍ତା ଓ ଚେତନାର, ଭାଇଚାରାର, ସମ୍ଭାବନାର। କାହିଁକି ନା ପରିବର୍ତ୍ତନ ଯେ ଅବଶ୍ୟମ୍ଭାବୀ, ପରିବର୍ତ୍ତନ ଅନିବାର୍ଯ୍ୟ, ପରିବର୍ତ୍ତନ ସମୟର ଆହ୍ୱାନ। କାହିଁକି ନା ପରିବର୍ତ୍ତନ ଯେ ଅବଶ୍ୟମ୍ଭାବୀ, ପରିବର୍ତ୍ତନ ଅନିବାର୍ଯ୍ୟ, ପରିବର୍ତ୍ତନ ସମୟର ଆହ୍ୱାନ। ହଁ, ପରିବର୍ତ୍ତନ ସମୟର ଆହ୍ୱାନ।